विधायक पद छाड़िले जी उदयगिरी विधायक थिबा जाकब प्रधान कांग्रेसरु विधायक थिले किंतु दल एथर टिकेट न देबारु गत 27 तारिखरु दलरु से इस्तफा देथिले एबे विधायक पद छाड़िछंती षडयंत्र करी तांको टिकेट काटी दियागला एथिपाई से पीसीसी सभापति निरंजन पटनायक कार्यकारी सभापति प्रदीप माझी को दायी करिछंती वर्तमान से स्वाधीन प्रार्थी भाव मैदान को ओह्लाइछंती କଂଗ୍ରେସର ବିପର୍ଯ୍ୟୟ ସମୟରେ କନ୍ଧମାଳ ଲୋକସଭା ଅନ୍ତର୍ଗତ 7ଟି ମଧ୍ୟରୁ ଜି ଉଦୟଗିରି ନିର୍ବାଚନ ମଣ୍ଡଳୀରେ ମୁଁ ବହୁ ଭୋଟରେ ଜିତିକି ମର୍ଯ୍ୟାଦା ରକ୍ଷା କରିଥିଲି କଂଗ୍ରେସର। ଏଥର ମୁଁ ଆଶା କରୁଥିଲି ଜି ଉଦୟଗିରି ଏବଂ ବାଲିଗୁଡ଼ା ଉଭୟ ଦୁଇଟା ଜିତିବି ବୋଲିକି, କିନ୍ତୁ ଆଶାଟା ଆଶା ଧୂଳି ସାତ ହୋଇଯାଇଛି, ଆଶାଟା ଆଶାରେ ରହିଯାଇଛି। ଏହାକୁ ଦୁଇ ଜଣ ମିଶିକି ଫେବ୍ରିକେଟେଡ୍ ରିପୋର୍ଟ ପ୍ରସ୍ତୁତ କରିକି ଷଡ଼ଯନ୍ତ୍ର କରିକି ବିରୋଧୀ ହାତରେ ସମର୍ପଣ କରିଦେଇଛନ୍ତି ଏବଂ ଆମକୁ ଟିକେଟ୍ ଦେଇନାହାନ୍ତି। ନିଶ୍ଚିତ ଜିତିବା କ୍ଷେତ୍ରରେ ଆଉ ସେଠି ନିଶ୍ଚିତ ପରାଜୟର ପରିସ୍ଥିତି ସୃଷ୍ଟି କରିଛନ୍ତି।